କରୁଛି ଆମର ସୋ ଓଲିଉଡ୍ ହାଲଚାଲକୁ। ଓଲିଉଡ୍ର ଗରମା ଗରମ ଖବରକୁ ନେଇ ପ୍ରସ୍ତୁତ କରୁଛି ଆମର କାର୍ଯ୍ୟକ୍ରମ ଓଲିଉଡ୍ ହାଲଚାଲ। ଏବେ କିଛି ଦିନ ହେବ ଓଲିଉଡ୍ ଜଗତରେ ଅନେକ ଚହଳ ସୃଷ୍ଟି ହୋଇଯାଇଛି। ସେ କମେଡି କିଙ୍ଗ ପପୁ ପମ୍ପମ୍ଙ୍କୁ ହେଉ କିମ୍ବା କାଷ୍ଟିଂ କାଉଚକୁ ନେଇ ହେଉ, ଗୋଟେ ପ୍ରକାର ଦେଖିବାକୁ ଗଲେ ଆମ ଓଲିଉଡ୍ ଜଗତରେ ହଇଚଇ ସୃଷ୍ଟି ହୋଇଯାଇଛି। ତାହା ସହ ଓଲିଉଡ୍ ଜଗତରେ ଏଣ୍ଟ୍ରି ମାରିବାକୁ ଯାଉଛି ଭିନ୍ନ ଭିନ୍ନ ସ୍ୱାଦର ଅନେକ ପ୍ରକାର ଚଳଚ୍ଚିତ୍ର। ଗତ କିଛି ବର୍ଷ ଧରି ଓଡ଼ିଆ ଦର୍ଶକଙ୍କୁ ହସେଇ ହସେଇ ବେଦମ କରିଥିବା ପପୁଙ୍କ ଅଭିନୟ ଚାତୁରୀ ଦର୍ଶକେ ଆଉ ଦେଖିବାକୁ ପାଇବେ ନାହିଁ କି ତାହା ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କ ଅଭିନୀତ ଚୌକା ଛକା, ରଙ୍ଗିଲା ଟୋକା, ଆମେ ତ ଟୋକା, ଷଣ୍ଢମାର୍କା, ବାଳୁଙ୍ଗା ଟୋକା, ପିଲାଟା ବିଗିଡ଼ିଗଲା, ଛାତିରେ ଲେଖିଛି ନା ତୋର, ସଞ୍ଜୁ ଆଉ ସଞ୍ଜନା, ପ୍ରଥମ ପ୍ରେମ, ତୁ ମୋ ଆଖିର ତାରା, କେବେ ତମେ ନାହଁ କେବେ ମୁଁ ନାହିଁ ଭଳି ଅନେକ ଚଳଚ୍ଚିତ୍ରରେ ନିଜର କଳାର ଚାତୁରୀ ଦେଖେଇ ଦର୍ଶକଙ୍କ ମନକୁ ଧରି ରଖିବାରେ ସେ ସଫଳ ହୋଇଥିଲେ। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ପପୁ ଓଲିଉଡ୍ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରିବେ ନା ନାହିଁ, ଯଦି କରିବେ କ'ଣ ସେ ଆଗ ଭଳି ଦର୍ଶକଙ୍କ ମଧ୍ୟରେ ଆଦୃତ ହୋଇପାରିବେ, ଏହା ନେଇ ସୃଷ୍ଟି ହୋଇଛି ଅନେକ କଳ୍ପନା ଜଳ୍ପନା। ଓଲିଉଡ୍ ଜଗତରେ ଲାଗିଲା କାଷ୍ଟିଂ କାଉଚ କଳଙ୍କ। ହଁ ବନ୍ଧୁଗଣ, କାଷ୍ଟିଂ କାଉଚ ଭଳି କଳଙ୍କ କେବଳ ବଲିଉଡ୍ କିମ୍ବା ହଲିଉଡ୍ ଦୁନିଆରେ ସୀମିତ ହୋଇନାହିଁ, ବରଂ ଏହାର ଚେର ମଧ୍ୟ ଓଲିଉଡ୍ରେ ଥିବାର ଦେଖିବାକୁ ମିଳିଛି। କାଷ୍ଟିଂ କାଉଚ ଉପରେ ଅଭିଯୋଗ ଆଣିଥିଲେ ଅଭିନେତ୍ରୀ ଶର୍ମିଷ୍ଠା। ଶର୍ମିଷ୍ଠାଙ୍କ ପରେ ପପୁଙ୍କ ବିରୁଦ୍ଧରେ ଜଣେ ନାବାଳିକା ଆଣିଲେ କାଷ୍ଟିଂ କାଉଚ ଅଭିଯୋଗ। ଏହି କାଷ୍ଟିଂ କାଉଚ କଳଙ୍କିତ କରିଦେଇଛି ପୁରା ଓଲିଉଡ୍ ଇଣ୍ଡଷ୍ଟ୍ରିକୁ। ଓଲିଉଡ୍ ଜଗତରେ ଲାଗିଲା କାଷ୍ଟିଂ କାଉଚ କଳଙ୍କ। ହଁ ବନ୍ଧୁଗଣ, କାଷ୍ଟିଂ କାଉଚ ଭଳି କଳଙ୍କ କେବଳ ବଲିଉଡ୍ କିମ୍ବା ହଲିଉଡ୍ ଦୁନିଆରେ ସୀମିତ ହୋଇନାହିଁ, ବରଂ ଏହାର ଚେର ମଧ୍ୟ ଓଲିଉଡ୍ରେ ଥିବା ଦେଖିବାକୁ ମିଳିଛି ଓଲିଉଡ୍ ଦୁନିଆରେ। ଏନେଇ ଓଲିଉଡ୍ ଜଗତ ମଧ୍ୟରେ ସୃଷ୍ଟି ହୋଇଯାଇଥିଲା ହଇଚଇ। ଅଭିନେତ୍ରୀ ଶର୍ମିଷ୍ଠା ଆଣିଥିଲେ କାଷ୍ଟିଂ କାଉଚ ଅଭିଯୋଗ। ଏହାପରେ ସମଗ୍ର ଓଲିଉଡ୍ ଜଗତ ପାଇଁ ଏହା ହୋଇଯାଇଥିଲା ଏକ କଳଙ୍କିତ ଅଧ୍ୟାୟ। କେବଳ ଯେ ଶର୍ମିଷ୍ଠା କାଷ୍ଟିଂ କାଉଚର ଶିକାର ହୋଇନାହାନ୍ତି, ପପୁ ଦ୍ୱାରା ଯୌନ ଶୋଷଣରେ ଶିକାର ହୋଇଥିଲେ ଜଣେ ନାବାଳିକା। ନାବାଳିକା ଜଣକ ପୋଲିସରେ ଅଭିଯୋଗ କରିବା ପରେ ସମଗ୍ର ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଖେଳି ଯାଇଥିଲା ହଇଚଇ। ଏନେଇ ବହୁ ବରିଷ୍ଠ କଳାକାରମାନେ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ ମଧ୍ୟ କରିଥିଲେ। ଓଲିଉଡ୍ ଜଗତରେ ଏମିତି ଚର୍ଚ୍ଚା, ତା ସବୁବେଳେ ଚାଲୁଥାଏ। ଏବେ ଓଲିଉଡ୍ ଜଗତକୁ ଏଣ୍ଟ୍ରି ମାରିବାକୁ ଯାଉଛି ଭିନ୍ନ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ସେ ଫିଲ୍ମ ପଛେ ରୋମାନ୍ସ ହେଉ କିମ୍ବା ଫାଇଟିଂକୁ ନେଇ ହେଉ, ଭିନ୍ନ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଦର୍ଶକ ଏବେ ଦେଖିବାକୁ ପାଇବେ ପରଦା ଉପରେ। ଶେଷରେ ଅନ୍ତ ହୋଇଛି ଯୁବରାଜ ଖୋଜିବାର ଅଭିଯାନ। କିଏ ଯୁବରାଜ? କାହିଁକି ଖୋଜା ଚାଲିଛି ଯୁବରାଜଙ୍କୁ? ଯୁବରାଜ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ସୁପରଷ୍ଟାର ଅନୁଭବ ମହାନ୍ତି। ଶେଷରେ ଅନ୍ତ ହୋଇଛି ଯୁବରାଜ ଖୋଜିବାର ଅଭିଯାନ। କିଏ ହେବ ଯୁବରାଜ, ଏ ନେଇ ବହୁ କଳ୍ପନା ଜଳ୍ପନା ସୃଷ୍ଟି ହୋଇଥିଲା। ଶେଷରେ ଅନ୍ତ ହେଲା ଯୁବରାଜ ଖୋଜିବାର ଅଭିଯାନ, ମିଳିଗଲେ ଯୁବରାଜ। ଶେଷରେ ଯୁବରାଜର ମୁକୁଟ ପିନ୍ଧିଛନ୍ତି ଆକ୍ସନ ତଥା ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। ଆମ ଓଲିଉଡ୍ ଜଗତର ଚର୍ଚ୍ଚିତ ପ୍ରଯୋଜକ ବିଜୟ କାନ୍ତୋଇଙ୍କ ପ୍ରଯୋଜନାରେ ଆରମ୍ଭ ହେବାକୁ ଯାଉଛି ଯୁବରାଜ ଫିଲ୍ମ। ଏହା ଆସନ୍ତା ଦଶହରା ଉପଲକ୍ଷେ ମୁକ୍ତିଲାଭ କରିବ। ଏହାର ସ୍ୱର ସଂଯୋଜନା କରୁଛନ୍ତି ପ୍ରେମାନନ୍ଦ। ଯୁବରାଜ ଫିଲ୍ମରେ ଦର୍ଶକ ହିରୋ ଭାବେ ଦେଖିବାକୁ ପାଇବେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ। ତାଙ୍କ ବିପକ୍ଷରେ ଅଭିନୟ କରିବେ ବଙ୍ଗୀୟ ବ୍ୟୁଟି ଝିଲିକ୍। ଏବେ କେବଳ ଅପେକ୍ଷା ରହିଲା କେବେ ଆସିବ ଯୁବରାଜ ପର୍ଦ୍ଦା ଉପରକୁ, ଆଉ କେତେ ମାତ୍ରାରେ ଦର୍ଶକଙ୍କ ମନ କିଣିବ ତାହା କେବଳ ସମୟ ହିଁ କହିବ। ବଲିଉଡ୍ ଜଗତରେ ସଫଳ ଯୋଡ଼ି ଭାବେ ଜଣାଶୁଣା ଅମ୍ଲାନ ଓ ରିୟା ପୁଣି ଥରେ ଦର୍ଶକ ତାଙ୍କୁ ଦେଖିବାକୁ ପାଇବେ ସାର୍ଥକ ବ୍ୟାନର ନିର୍ମିତ ହେବାକୁ ଯାଉଥିବା ତୋର ଦିନକୁ ମୋର ଦିନେ ଚଳଚ୍ଚିତ୍ରରେ। ଏବେ ଦେଖିବାକୁ ବାକି ରହିଲା ଏହି ଯୋଡ଼ି ପର୍ଦ୍ଦା ଉପରେ କେତେ ହିଟ୍ ହେବେ, ତାହା କେବଳ ସମୟ ହିଁ କହିବ। ପୁଣି ଥରେ ଦର୍ଶକ ଦେଖିବାକୁ ପାଇବେ ଅମ୍ଲାନ ଓ ରିୟାଙ୍କ ଯୋଡ଼ିକୁ। ପରଦାରେ ଦର୍ଶକଙ୍କ ମନକୁ କିଣି ନେଇଥିବା ରିୟା ଓ ଅମ୍ଲାନ ପୁଣି ଥରେ ଏକାଠି ଅଭିନୟ କରିବାକୁ ଯାଉଛନ୍ତି। ସାର୍ଥକ ପ୍ରଡକ୍ସନ ହାଉସରେ ନିର୍ମିତ ହେବାକୁ ଯାଉଥିବା ତୋର ଦିନକୁ ମୋର ଦିନେ ଚଳଚ୍ଚିତ୍ରରେ ଦର୍ଶକ ଏକାଠି ଦେଖିବାକୁ ପାଇବେ ଏହି ଯୋଡ଼ିକୁ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇବେ ସୁଧାଂଶୁ ମୋହନ ସାହୁ। ଗୀତ ରଚନା ଭାର ସମ୍ଭାଳିଛନ୍ତି ମୋହିତ ଚକ୍ରବର୍ତ୍ତୀ ଓ ବାପୁ ଗୋସ୍ୱାମୀ। ତାଙ୍କ ସହ ଏହାର ସଙ୍ଗୀତ ନିର୍ଦ୍ଦେଶନା ତୁଲାଇଛନ୍ତି
ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର। ଆଗାମୀ ଦିନରେ ହଲ୍କୁ ଆସୁଥିବା ଏହି ଫିଲ୍ମଟି ଦର୍ଶକଙ୍କ ମଧ୍ୟରେ ପ୍ରଶଂସା ଭାଜନ ହେବା ନେଇ ଟିମ୍ ଆଶା ରଖିଛି। ଦୀପକ ଓ ପୂର୍ଣ୍ଣିମାଙ୍କ ଯୋଡ଼ିକୁ ଦର୍ଶକ ଦେଖିବାକୁ ପାଇବେ ଆଖି ଖୋଲିଲେ ତୁ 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 ହି ତୁ ଫିଲ୍ମରେ। ଏବେ ଦୀପକ ତାଙ୍କୁ ଆଖି ଖୋଲିଲେ କେବଳ ପୂର୍ଣ୍ଣିମାଙ୍କୁ ହିଁ ଦେଖିବାକୁ ପାଉଛନ୍ତି। ହଁ ଦର୍ଶକ ବନ୍ଧୁ, ପୂର୍ଣ୍ଣିମାଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଦୀପକ। ଏହି ପ୍ରେମ ତା ରିଅଲ ଲାଇଫରେ ନୁହେଁ, ବରଂ ରିଲ୍ ଲାଇଫରେ ଘଟିଛି ଏ ଘଟଣା। ବିଶେଷର ବ୍ୟାଣ୍ଡରେ ତିଆରି ହେବାକୁ ଯାଉଛି ଆଖି ଖୋଲିଲେ ତୁ ତୁ ହି ତୁ। ଏହାର ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ ଦୀପକ ଓ ପୂର୍ଣ୍ଣିମାଙ୍କ ଯୋଡ଼ିକୁ। ଟିନେଜ୍ର ଲଭ୍ ଷ୍ଟୋରିକୁ ନେଇ ଚଳଚ୍ଚିତ୍ରଟି ଗତିଶୀଳ। ଏହି ଫିଲ୍ମରେ ନାୟକ ଦୀପକ ମ୍ୟୁଜିକ୍ ଲଭର୍ ଭାବେ ନଜର ଆସିବେ। ସଞ୍ଜୟ ଚୌଧୁରୀ ଏହାର ପ୍ରଯୋଜନା ଦାୟିତ୍ୱ ତୁଲାଉଥିବା ବେଳେ ନବାଗତ ସରୋଜ ମହାପାତ୍ର ଏହାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇବେ। ଏହାସହ ଗୀତଗୁଡ଼ିକୁ ସ୍ୱରରେ ସଜାଇଛନ୍ତି ବିକାଶ ଦାସ। ଏହାସହ ବହୁ ବରିଷ୍ଠ ଅଭିନେତା ଏଥିରେ ଅଭିନୟ କରୁଛନ୍ତି। ବ୍ୟାଡ୍ ଗାର୍ଲ ଲିପି ପୁଣି କମ୍ବ୍ୟାକ୍ କରୁଛନ୍ତି ସିନେ ଜଗତକୁ। କିଛି ଦିନର ବ୍ୟବଧାନ ପରେ ପୁଣି ପର୍ଦ୍ଦାରେ ନଜର ଆସିବେ ଲିପି। ସବୁଥର ଭଳି କିଛି ଅଲଗା କରି ଦେଖାଉଥିବା ଲିପି ମୀମାଂସା ଫିଲ୍ମରେ ଏଥର ମଧ୍ୟ ଟିକେ ହଟକେ ଅନ୍ଦାଜରେ ନଜର ଆସିବେ। ଆଶା କରାଯାଉଛି ଯେ ଏହି ଚଳଚ୍ଚିତ୍ରରେ ତାଙ୍କ ଅଭିନୟ ଜୀବନରେ ମାଇଲ୍ ଖୁଣ୍ଟ ସାବ୍ୟସ୍ତ ହେବ। ବ୍ୟାଡ୍ ଗାର୍ଲ ଲିପି ପୁଣି ଥରେ ନଜର ଆସିବେ ମୀମାଂସା ଚଳଚ୍ଚିତ୍ରରେ। ବହୁଦିନର ବ୍ୟବଧାନ ପରେ ପରଦାକୁ ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି ଲିପି। କୁହାଯାଉଛି ଏହା ତାଙ୍କର ଅଭିନୟ ଜୀବନର ମାଇଲ୍ ଖୁଣ୍ଟ ସାବ୍ୟସ୍ତ ହେବ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଯୋଜିତ ତଥା ଚକ୍ରଧର ସାହୁଙ୍କ ନିର୍ଦ୍ଦେଶିତ ମୀମାଂସା ଚଳଚ୍ଚିତ୍ରରେ ସେ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି କାହାଣୀଟି ଏକ ମତ୍ସ୍ୟଜୀବୀ ସମ୍ପ୍ରଦାୟର ବିବାହିତ ମହିଳାଟି କିପରି ଜୀବନ ସହ ସଂଘର୍ଷ କରିଛି, ପାଠ ପଢ଼ିବାର ଇଚ୍ଛା ଥାଇ ମଧ୍ୟ ପାଠ ପଢ଼ି କେବଳ ଯେ ତା ସ୍ୱପ୍ନ ଭାଙ୍ଗି ନାହିଁ, ସେ ସାମ୍ନା କରିଛି ଜୀବନର ବହୁ ଜଟିଳ ପରିସ୍ଥିତି ତଥା ଭୟଙ୍କର ରୂପ। ଜୀବନ ନେଇଛି ଭିନ୍ନ ମୋଡ଼। ଏହିଭଳି ଭାବେ ଭିନ୍ନ ଭିନ୍ନ ରୂପରେ ନଜର ଆସିବେ ଲିପି। ଶାନ୍ତ ସରଳ ବହୁଟି ଜୀବନର ଏହି କରାଳ ରୂପରେ କିପରି ନିଜକୁ କଠୋର ରୂପେ ପ୍ରତିପାଦିତ କରିଛି, ତାହା ହିଁ ଚରିତ୍ରର ମୂଳ। ଏହି ଫିଲ୍ମରେ ଲିପିଙ୍କ ସହିତ ଅଭିନୟ କରିବେ ସରୋଜ ପରିଡ଼ା, ମୀନ କେତନ, ସୁରେଶ ପଳ ପ୍ରମୁଖ। ସେ ଯାହା ହେଉ ନା କାହିଁକି, ଆମେ ସିନେ ଦର୍ଶକ ବନ୍ଧୁ ଜମା ବି ନିରାଶ ହେବାନି। କାହିଁକି ନା ସେମାନଙ୍କ ପାଇଁ ପରଦା ଉପରକୁ ଆସିବାକୁ ଯାଉଛି ଭିନ୍ନ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ଆଜିର କାର୍ଯ୍ୟକ୍ରମକୁ ଏତିକିରେ ରଖୁଛୁ। ପୁଣି ଥରେ ଆସିବେ ଏମିତି କିଛି ଇଣ୍ଟରେଷ୍ଟିଂ ଚଟପଟା ଖବରକୁ ନେଇ। ଟିଲ୍ ଦେନ୍ ଟେକ୍ କେୟାର ଆଣ୍ଡ ବାଏ ବାଏ।